22 ଜୁଲାଇ ରାତିରେ ଆମର ରୁରାଲ ଥାନା ଅଞ୍ଚଳର ଦେଉଲପାଲ ଗାଁରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବର୍ଗଲାରୀ ହୋଇଥିଲା। ସେ ବର୍ଗଲାରୀର ଅନୁସନ୍ଧାନ ଆମର ରୁରାଲ ଥାନା ତରଫରୁ କରାଯାଉଥିଲା ଏବଂ ସେଠୁ ସ୍ପଟରୁ ଗୋଟିଏ ନମ୍ବର ପ୍ଲେଟ୍ ମିଳିଥିଲା, ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍। ସେଇ ନମ୍ବର ପ୍ଲେଟ୍କୁ ଆଧାର କରି ତା'ର ଓନରସିପ୍ ବାହାର କରାଯାଇଥିଲା ଏବଂ ଧୀରେ ଧୀରେ ଆମର ଅନୁସନ୍ଧାନ କରୁଥିବା ଅଫିସର ଯେଉଁମାନେ କି ରୁରାଲ ଥାନା IAC ଆଲୋକ ଜେନାଙ୍କ ନେତୃତ୍ୱରେ ଅନୁସନ୍ଧାନ କରୁଥିଲେ, ସେମାନେ ସେଇ ନମ୍ବର ପ୍ଲେଟ୍ ବେସିସ୍ରେ ଗାଡ଼ିର ଓନର ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ମୋଟ ଆମେ ଧାମନଗର ଅଞ୍ଚଳରୁ ତିନି ଜଣ, ଜଣେ ବାସୁଦେବପୁର ଅଞ୍ଚଳର ଏବଂ ଜଣେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏମିତି ପାଞ୍ଚ ଜଣଙ୍କୁ ଆମର ଏଇ ଟିମ୍ ଗିରଫ କଲା। ଗିରଫ କରି ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ସେମାନେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭୁବନେଶ୍ୱର, ଢେଙ୍କାନାଳ ଏହିସବୁ ଜିଲ୍ଲାଗୁଡ଼ିକରେ ବହୁ ଗୁଡ଼ିଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି କରିଥିବାର ମାନିଲେ। ଏହାପରେ ସେମାନଙ୍କୁ ସେମାନଙ୍କ ତଥ୍ୟ ଆଧାରରେ ଆମେ ଚାରିଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ସେ ଚାରିଜଣ ରିସିଭରଙ୍କ ମଧ୍ୟରୁ ଦୁଇ ଜଣ ଭଦ୍ରକ ଅଞ୍ଚଳର ଅଛନ୍ତି ଏବଂ ଦୁଇ ଜଣ ଯାଜପୁର ଅଞ୍ଚଳର ଅଛନ୍ତି। ଆମେ ଏବେ ସୁଦ୍ଧା ଟୋଟାଲ 312 ଗ୍ରାମର ସୁନା ଅଳଙ୍କାର ଜବତ କରିଛୁ ଏବଂ 4 KGରୁ ଉର୍ଦ୍ଧ ରୂପା ଅଳଙ୍କାର ଆମେ ଜବତ କରିଛୁ। ଏହା ବ୍ୟତୀତ ସେମାନେ ବର୍ଗଲାରୀ, ରବରି ଏସବୁ କରିବାରେ ଯେଉଁ ହାତ ହତିଆର ବ୍ୟବହାର କରନ୍ତି ତାକୁ ଜବତ କରିଛୁ। 5ଟି ମୋବାଇଲ ଫୋନ୍ ଜବତ ହୋଇଛି, କିଛି ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ତାଙ୍କ ପାଖରୁ ଜବତ ହୋଇଛି। ଆମର ଟିମ୍ ଯାଜପୁର ଜିଲ୍ଲା ପୋଲିସ ସହିତ କୋଅର୍ଡ଼ିନେସନରେ ରହିକରି ଏହାକୁ ଅନୁସନ୍ଧାନ ଚଳାଇଥିଲା। ଏବେ ବି ଆହୁରି ବହୁତ କିଛି ରିକଭରି ହେବାକୁ ଅଛି, ପ୍ରାୟ ଲକ୍ଷାଧିକ ଟଙ୍କାର କ୍ୟାସ୍ ମଧ୍ୟ ଜବତ ହେବାର ସମ୍ଭାବନା ରହିଛି। ଏଇ କ୍ରିମିନାଲମାନଙ୍କ ପାଖରୁ ଆମେ ଏକଥା ବି ଖବର ପାଇଲୁ ଯେ ସେମାନେ ମନପୁରମ ଗୋଲ୍ଡରେ କିଛି ସୁନାକୁ ରଖି, ବନ୍ଧକ ରଖି ସେଠୁ ଟଙ୍କା ନେଇଯାଇଛନ୍ତି। ସେଗୁଡ଼ିକୁ ମଧ୍ୟ ଆମ ଟିମ୍ ଜବତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛି। ଏବେ ଯାଏ ଆମ ପାଖରେ ଯେତିକି ଖବର ରହିଛି, ଏଇ କ୍ରିମିନାଲମାନେ ଯେଉଁମାନଙ୍କୁ ଆମେ ଗିରଫ କରିଛୁ ସେମାନେ ଯାଜପୁର, ଢେଙ୍କାନାଳ, ଭଦ୍ରକ ଏଇ 3ଟି ଜିଲ୍ଲାରେ ପ୍ରାୟ ପାଖାପାଖି 50ରୁ ଉର୍ଦ୍ଧ କେସ୍ରେ ଇନଭଲ୍ଭ ରହିଛନ୍ତି। ଆମ ପାଖରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି ଯେ ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର ଏବଂ ଓଡ଼ିଶାର ଅନ୍ୟ କେଉଁ ଜିଲ୍ଲାରେ ସେମାନେ କେତେ କ୍ରାଇମ୍ କରିଛନ୍ତି, ସେ ବାବଦରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ।